ତ ଭାଇମାନେ, ଆଜି ସନ୍ଧ୍ୟାବେଳେ ସର୍ଟ ଟିଫିନ୍ରେ କ'ଣ ଖାଇବେ ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ ଜାଣିପାରିବେ। ତ ହେଲୋ ଭାଇମାନେ, ମୁଁ ରାକେଶ। ତ ଭାଇମାନେ, ସନ୍ଧ୍ୟାବେଳେ ଏତେ ଯେ ବର୍ଷା ହେଉଥିଲା, ତ ଭାଇମାନେ, ମୁଁ ଟିକେ ରାସ୍ତା ଆଡ଼ୁ ବୁଲିକି ଆଇଲା ବେଳକୁ ମୋ ବୋଉ ଏଠି ଆଳୁ ଭାଜିବା ପାଇଁ ଲାଗିଯାଇଛି। ତାପରେ ମୁଁ ବୋଉକୁ ପଚାରିଲି, ଆଳୁ କ'ଣ ପାଇଁ ଭାଜୁଛୁ? ତାପରେ ଦେଖିଲା ବେଳକୁ ହାତରେ ସୁଜି। ତ ମୁଁ କହିଲି, କ'ଣ ହେବ କି? ମୋ ବୋଉ କହିଲା, ସୁଜି ଉପମା କରିଦେଉଛି, ଦୁଇ ଜଣ ଖାଇଦେବ। ତାପରେ ଭାଇମାନେ, ମୁଁ ଏଠି ପଳେଇ ଆସିକି ଟିକେ ଗେମ୍ ଖେଳିବା ପାଇଁ ଲାଗିଲି। ଆଉ ଗେମ୍ ଖେଳିବା ଟାଇମ୍ରେ ଗୋଟେ ଗୋଟେ ବିସ୍କୁଟ୍ ଏଠି ଥିଲା, ତ ସେଥିପାଇଁ ବିସ୍କୁଟ୍ ବି ଖାଇବା ପାଇଁ ଲାଗିଲି। ତ ଭାଇମାନେ, ମୁଁ ଗେମ୍ ଖେଳିବା ଭିତରେ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଭାଇମାନେ, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ। ତାପରେ ଭାଇମାନେ, କିଛି ସମୟ ୱେଟ୍ କଲା ପରେ ଆମର ଆସିକି ପହଞ୍ଚିଯାଇଥିଲା ସୁଜି ଉପମା। ଆଉ ଏଠି ଦେଖିବା ତ ସୁଜି ଉପମା କେମିତି ଦେଖାଯାଉଛି। ତ ଆପଣମାନେ କମେଣ୍ଟରେ କହିଦେବେ, ଆପଣମାନେ କେବେ ଘର ବନେଇକି ଖାଇଛନ୍ତି କି ନାହିଁ ଆଉ ଟେଷ୍ଟ ତାର କେମିତି। ତ ଭାଇମାନେ, ତାପରେ ମୁଁ ଏଠି ଖାଇବା ପାଇଁ ଲାଗିଗଲି। ତ ଭାଇମାନେ, ବର୍ଷା ପାଗକୁ ଆଉ ସୁଜି ଉପମା ଖାଇବା ପାଇଁ ତ ବହୁତ ମଜା ଲାଗୁଛି। ତ ଭାଇମାନେ, ଏଇଠି ଭିଡ଼ିଓଟି ଏଣ୍ଡ କଲୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।